सब्सक्राइब करूँ ओडिया ऑनलाइन चैनल को बेल आइकन को मध्य क्लिक करूँ जहाँफल प्रत्येक वीडियो सर्वप्रथम पाइपे। हरिओम फ्रेंड्स, ओडिया ऑनलाइन चैनल आपको स्वागत। शुभ सकाल। तो आज आम आपको आपंकर दैनिक राशिफल कह जो राशिफल आम आपको कहु ग्रह मान साधारण गणना जहाँ को ज्योतिष शास्त्र में ग्रह मान गोचर नाम जना जाए यह मुख्यतः चंद्रदेव गोचर उपर आधारित अटे। तो आज आम आपको मेष ठार आरंभ कर मीन राशि पर्यंत विस्तार पूर्वक आज राशिफल कह जाऊ। आज 28 फेब्रुआरी 2020 दिन शुक्रवार फाल्गुन मास शुक्लपक्ष कुंभ 16 दिन आज तिथि नक्षत्र चतुर्थी मल दिवस 7:03 पर्यंत अश्विन नक्षत्र निशांत 5 घंटा मेषचंद्र दंड 60 अहरत्र सूर्योदय समय 6:11 और सूर्यास्त समय 5:47। आज मेषराशि घात चंद्र और आज बिछा धनु और मीनराशि मान घात बार आज शुभ बेला दिवा 8:30 दिवा 10:49 पर्यंत दिवा 1:08 दिवा 2:41 पर्यंत दिवा 4:14 संध्या 5:47 पर्यंत रात्र 7:26 रात्र 9:05 पर्यंत निषिद्ध खाद्य आज मूला और दिवा 7:03 पर बिल भक्षण निषेध। तो मेष ठार आरंभ कर मीन राशि व्यक्ति कौन कही था आज आपंकर राशि कौन कही था आज आपंकर ग्रह नक्षत्र और आज आपंक एपरी के उपाय करने आवश्यक जहाँफल आज आपंकर दिन की अत्यंत शुभ सब्यस्त हो क्रम सब प्रथम आसतु जाना मेष राशि विषय शारीरिक सुस्थता फेरी पाइबे डाक्तर परामर्श मानि चलिए योग व्यायाम को गुरुत्व देवे मन प्रफुल्ल रय अपरिवर्तित रीवन में कौन से संपर्क मित्र कि हिताकांक्षी प्रमुख भूमिका ग्रहण करेंगे चाकरी क्षेत्र में कठिन परिश्रम और समर्पण आपण लाभकारी रग्यर सहयोग प्राप्त हो आज आपण जीवनसाथी कि मित्र कौन से महत्वपूर्ण विषय पर आलोचना करेंगे और यह आलोचना सफल रग्यचक्र उन्नति घटव अजेचित साय पाइबे समाज प्रतिष्ठा लाभ करेंगे आज आपण व्यक्तित्व देखा भाई रोक मैंने आपण प्रति आकर्षित रे आज आप भी मनाइबारे सफल रे आपण कथा को काटा आज कष्टसाध्य हो आज आपण वाक्य मिठापण रज आपण काम कार्य क्षेत्र में अधिक लाभ देखा पाइबे व्यवसायी मैंने निजर व्यवसाय को उन्नत करने लगे ठोस योजना प्रस्तुत करपारती चाकरियां लगे दिन की अनुकूल प्रत्येक कार्य इच्छा मुताबक संपन्न हो पड़ोशी मान सहित सुसंपर्क बलवत्तर रीड़ाविद मैंने क्रीडे नाम जश अर्जन करेंगे मनरे सकारात्मकता वृद्धि पाव ऊर्जावान जनजे जहाँ इच्छा करेंगे तापरेंगे कौन सी बहुत दिन लग रही समस्या अंत घटव शत्रु मैंने आपण प्रति भयभीत रे छात्र छात्री मानक लगे दिन की शुभ दाम्पत्य जीवन मधुरतापूर्ण रेब आज मेष राशि घातचंद्र भोग हेतु प्रति कार्य को सतर्कतार सहित करूँ जानवाहन चल समय सावधान रुंतु कौन सी रिस्क नी कार्य आज करूँ ना और जिते दूर संभव आज आप दूरजात्र नवृत्त रुंतु। तो आज दिन की आज शुभमय करने आज आप बेलवृक्ष को पूजा करूँ और बेलवृक्षर मूल में शुद्ध घीर दीपटे जलतु यह आपण शुभ सब्यस्त होशुद वृष राशि विषय जाना मन विचलित स्वास्थ्य सामान्य खराब तो आज स्वास्थ्यर जत्न नियंतु आय अपेक्षा व्यय अधिक पारिवारिक जीवन में बुझाणर अभाव देखादेव अचानक कलह पड़पारती बाध्य अकार्य करपारती। तो आज विशेष भाव में कुसंग और खराब मित्र दूरे रुंतु पारिवारिक जीवन में नाना समस्या मान देखादेव आज कौन सी बड़ निर्णय नेवा पूर्व अतिकम्रे 10 थर भाविक पड़ कारण आज आप किसी भूल निर्णय करपारती आमोद प्रमोद प्रति आकर्षण बढ़ जानवाहन जांत्रिक त्रुटि देखादेव पड़ोशी मान संपर्क तिक्तता देखादेव पूर्व योजना अनुजाई कार्य करणसी ना कौन बाधा उपजीव जात्रा आदि खर्च बढ़े कौन निकट संपर्क आपण प्रति विश्वासघातकता करपारती से आज आपण को कहारी को भी आवश्यकतार अधिक विश्वास करवा ठीक नुहे निजर कौन भी गुप्त कथा कहारी को भी कहतु ना यहाँ समस्या पड़े इच्छा न थाई भी कौन गोटे कार्य बाध्य पड़ो लव लाइफ दिन की भल नुहे मन व्याकु हठात कौन कला हाथी में जड़ित हो पारती से सावधान रुंतु योजन त्रुटि देखादेव बंधु सहयोग मिलना अवांछित पिस्थित उपजीव आर्थिक अवस्था परिवर्तन देखादेव वृद्ध आलोचन समय नष्ट पश्चाताप करे कर्म क्षेत्र में सहकर्मी सहयोग मिलना पिश्रम वृथ हो मित्र मिलता धोखा आपण चिंता बढ़ाव। तो आज दिन की आज शुभमय करने आज आप नदी ह्रद कि पुष्करणी स्थिर जल में
କିଛି ଅଟର ଗୁଳା ପକାଇ ଦିଅନ୍ତୁ ଏବଂ ଆଜି କାହାରିକୁ ବି ମନରେ କଷ୍ଟ ହେଲା ଭଳି ଶବ୍ଦ କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ଲାଗି ଭଲ। ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ମନ ପ୍ରସନ୍ନ ରହିବ। ପୂର୍ବ ପ୍ରାୟୋଜିତ ଯୋଜନା ମୁତାବକ ପ୍ରତ୍ୟେକ କାର୍ଯ୍ୟ ସଠିକ ଭାବରେ ସମ୍ପାଦନ କରିବେ। ରୋଜଗାର ସ୍ଥିର ରହିବ, ଅର୍ଥାତ୍ ଆୟ ପୂର୍ବ ଭଳି ରହିବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେଉଅଛି, ତ ଆଜି କୌଣସି ବି ଅବସର ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ସାମାନ୍ୟ ପରି ଲାଗୁଥିଲେ ମଧ୍ୟ କୌଣସି ନିର୍ଣ୍ଣୟ ଆପଣଙ୍କ ଭବିଷ୍ୟତରେ ବଡ଼ ସଫଳତା ପ୍ରଦାନ କରିବ। ଆଶାବାଦୀ ହେବେ, ଉର୍ଜବାନ ଜଣାଯିବେ। ତେବେ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଅସଫଳ ହେବା ଜୀବନର ଗୋଟିଏ ଅଙ୍ଗ ଅଟେ। ଯଦି ଆପଣ ଅସଫଳ ହୋଇଛନ୍ତି, ତ ଆପଣ ଜାଣିଛନ୍ତି, କିଛି ଶିଖିଛନ୍ତି। ଅସଫଳତାର ପାହାଞ୍ଚ ଚଢ଼ିକି ହିଁ ସଫଳତା ପ୍ରାପ୍ତ ହୋଇଥାଏ। ସେଥିପାଇଁ ବସି ରୁହନ୍ତୁ ନାହିଁ। ଏହି ନିୟମକୁ ପାଳନ କରିବେ, ତ ଜୀବନରେ ଅବଶ୍ୟ ସଫଳ ରହିବେ। ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢ଼ିବ, କୌଣସି ଶୁଭ ସମାଚାର ପ୍ରାପ୍ତ ହେବ। ସନ୍ତାନ ପକ୍ଷକୁ ନେଇ ସମସ୍ୟା କମ୍ ରହିବ। ସନ୍ତାନ ପ୍ରାପ୍ତି ହେଉ କିମ୍ବା ସନ୍ତାନମାନଙ୍କର ପାଠପଢ଼ାକୁ ନେଇ ସ୍ଥିତି ଅନୁକୂଳ ରହିବ। କିଛି ନୂଆ କରିବାକୁ ଆଜି ଆପଣଙ୍କ ମନରେ ଆଶା ସଞ୍ଚାର ହେବ। ବୈଦିକ ଶକ୍ତିର ସାହାଯ୍ୟ ମିଳିବ। ମନରେ ପବିତ୍ରତା ରହିବ। ସକାରାତ୍ମକ ସ୍ୱଭାବ ସମ୍ପନ୍ନ ରହିବେ। ପ୍ରତ୍ୟେକ କାର୍ଯ୍ୟକୁ ସକାରାତ୍ମକ ଢଙ୍ଗରେ ଚିନ୍ତା କରିବେ ଓ ଏହା ଆପଣଙ୍କୁ ଆଗାମୀ ସମୟରେ ସଫଳତା ପ୍ରଦାନ କରିବ। ସମାଜରେ ମାନ ସମ୍ମାନରେ ବୃଦ୍ଧି ହେବ। ସେବା କାର୍ଯ୍ୟ ପ୍ରତି ମନ ବଳିବ। କୌଣସି ମନୋରମ ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। ସାଙ୍ଗସାଥୀଙ୍କ ମେଳରେ ଦିନ କଟିବ। ନୂତନ ଆୟପନ୍ଥା ଆପଣଙ୍କ ସମ୍ମୁଖକୁ ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ। ଦାମ୍ପତ୍ୟ ଜୀବନ ସୁଖଶାନ୍ତିପୂର୍ଣ୍ଣ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗଣେଶଜୀଙ୍କୁ ଦୁର୍ବାର ମାଳ ଚଢ଼ାନ୍ତୁ ଓ ନିଜର ମନର ଇଚ୍ଛାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆଜିର ଦିନରେ ଆପଣଙ୍କର ଜୀବନରେ ପରିବର୍ତ୍ତନ ଘଟିବ। ଚାକିରିରେ ସ୍ଥଗିତ ଥିବା କାମ ପୁରା ହେବ। ପୂର୍ବରୁ ଆପଣଙ୍କ ଗୃହରେ ଛୋଟିଆ ଛୋଟିଆ କଥାକୁ ନେଇ ବେଳେବେଳେ ଝଗଡ଼ା ଲାଗି ରହୁଅଛି, ତ ସେଥିରେ ଆଜି ପରିବର୍ତ୍ତନ ଘଟିବ। ଏହି ସମସ୍ୟା ଆଉ ରହିବ ନାହିଁ। ଆଜି ଆପଣଙ୍କର ପ୍ରୟାସ କିମ୍ବା ଅନ୍ୟ କାହାର ଦ୍ୱାରା ବି ଏହି କାର୍ଯ୍ୟ ସମ୍ପନ୍ନ ହେବ। ଯେବେ ଆପଣ ସମସ୍ତଙ୍କୁ ଏକାସାଥିରେ ଗୋଟିଏ ଘରରେ ରହିବାର ଅଛି, ତ ଝଗଡ଼ା ଆଦିଠାରୁ ସର୍ବଦା ଦୂରେଇ ରୁହନ୍ତୁ। ଲଭ୍ ଲାଇଫ୍ ପାଇଁ ଦିନଟି ଅନୁକୂଳ ନୁହେଁ। ନିଜର ଅହଙ୍କାରକୁ ନିଜଠାରୁ ଅଲଗା ରଖନ୍ତୁ। କୋର୍ଟ କଚେରୀ ମାମଲାରେ ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିପାରେ। ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ଶୁଭ। ପ୍ରତ୍ୟେକ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। ଆଧ୍ୟାତ୍ମିକ ଓ ବୌଦ୍ଧିକ କାର୍ଯ୍ୟରେ ମନ ଲାଗିବ। ଆଜି ଆପଣ ନିଜର ମାତାପିତା କିମ୍ବା ଆପଣଙ୍କର କେହି ଅତି ନିକଟ ବ୍ୟକ୍ତିଙ୍କ ସହିତ ଛୋଟ ଯାତ୍ରାରେ ଯାଆନ୍ତୁ ଓ ତାଙ୍କଠାରୁ ପରାମର୍ଶ ନିଅନ୍ତୁ। ଆପଣଙ୍କୁ ଶୀଘ୍ର ହିଁ କିଛି ଚମତ୍କାରୀ ପରିଣାମ ପ୍ରାପ୍ତ ହେବ। ମହିଳାମାନେ ପରିଶ୍ରମୀ ହେବେ, ସମସ୍ତଙ୍କର ପ୍ରିୟଭାଜନ ହେବେ, ହଜିଯାଇଥିବା ଦ୍ରବ୍ୟ ଫେରିପାଇବେ, ପଡ଼ୋଶୀମାନଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଆପଣ ଆଶାବାଦୀ ହେବେ, ଭଲ କାମ କରି ଖୁସି ହେବେ। ଆଜି ଆପଣ କାହାରିକୁ ସାହାଯ୍ୟ ସହଯୋଗ କରି ଆନନ୍ଦିତ ହେବେ। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅଳ୍ପ ଖରାପ ରହିପାରେ, ସେଥିପାଇଁ ବାହାରର ଖାଦ୍ୟପେୟଠାରୁ ଦୂରେଇ ରୁହନ୍ତୁ ଏବଂ ସର୍ବୋପରି ନିଜର ସ୍ୱାସ୍ଥ୍ୟକୁ ହିଁ ସବୁଠାରୁ ଅଧିକ ଗୁରୁତ୍ୱର ସହିତ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବେପାର ବଣିଜରେ ଉନ୍ନତି ପରିଲକ୍ଷିତ ହେବ ଓ ପୂର୍ବ ଯୋଜନା ଫଳବତୀ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଓ ମହୁ ଖାଇ ଯାତ୍ରାର ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଦେହ ଓ ମନ ଭଲ ରହିବ। ସାଙ୍ଗସାଥୀ ମହଲରେ ଦିନ କଟିବ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ବାଧା ସତ୍ତ୍ୱେ କାର୍ଯ୍ୟର ଅଗ୍ରଗତି କରିବେ। ଅଚାନକ ଧନପ୍ରାପ୍ତି ପରି ଯୋଗ ବନୁଅଛି, ଯେଉଁ କାରଣରୁ ଆପଣଙ୍କର କିଛି ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ। ଖରାପ ମିତ୍ର ଓ କୁସଙ୍ଗଠାରୁ ବଞ୍ଚି କରି ରୁହନ୍ତୁ ଓ ସଠିକ ଓ ଉଚ୍ଚ ଭାବସମ୍ପନ୍ନ ବ୍ୟକ୍ତିଙ୍କ ସହିତ ମିଶନ୍ତୁ। ଜୀବନରେ ସଫଳ ରହିବେ। ବେଳେବେଳେ ଉତ୍ସାହ ବଦଳରେ ନିରାଶା ବି ଆସିଯାଉଅଛି, ଯାହାଫଳରେ ଜୀବନ ଅସହନୀୟ ହୋଇଯାଉଛି, କିନ୍ତୁ ଧୈର୍ଯ୍ୟ ଓ ନିଷ୍ଠାର ସହିତ ପ୍ରତ୍ୟେକ କାର୍ଯ୍ୟକୁ କରନ୍ତୁ, ସଫଳ ରହିବେ। ଆଜି ଆପଣଙ୍କର ଧନ ସଞ୍ଚୟ ପ୍ରତି ମନ ବଳିବ। କଳହରୁ ରକ୍ଷା ପାଇବେ। କୌଣସି ସୁସମ୍ବାଦ ପାଇ ଖୁସି ହେବେ। ବନ୍ଧୁ ସହଯୋଗରେ ଖୁସି ହେବେ। ଆମୋଦ ପ୍ରମୋଦରେ ଦିନଟି କଟିବ। ଲଭ୍ ଲାଇଫ୍ ପାଇଁ ଦିନଟି ଶୁଭ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀ କ୍ରୟ କରିବେ। ପାରିବାରିକ ଜୀବନ ଆଡ଼ମ୍ବରପୂର୍ଣ୍ଣ ରହିବ। ଅପରାହ୍ନରେ କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟ କିମ୍ବା ଭୋଜିଭାତରେ ଯୋଗ ଦେବେ। ବ୍ୟବସାୟ ଭଲରେ ଚାଲିବ। ବ୍ୟବସାୟୀମାନେ ଇଚ୍ଛା ମୁତାବକ ଲାଭପ୍ରାପ୍ତ କରିବେ। ଚାକିରିଆଙ୍କ ଲାଗି ଦିନଟି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ସହକର୍ମୀଙ୍କ ସହଯୋଗ କାର୍ଯ୍ୟସ୍ଥଳକୁ ଆନନ୍ଦମୟ କରିବ। ହସଖୁସିରେ ସମ୍ପୂର୍ଣ୍ଣ ଦିନଟି କଟିବ। ପୂର୍ବ ଯୋଜନା ଫଳବତୀ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାଦିଷ୍ଟ ଭୋଜନର ମଜା ନେବେ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁରତାପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ଶୁଭ। କୌଣସି ଦିଗରୁ ଶୁଭବାର୍ତ୍ତା ମିଳିବ। ମିତ୍ରଲାଭର ଯୋଗ ବନୁଅଛି।
ବହୁଦିନର କୌଣସି ଗୋଟିଏ ଆଶା ଚରିତାର୍ଥ ହେବ, ତ ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ଲାଗି ସବୁଦୃଷ୍ଟିରୁ ଭଲ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗ୍ରାମ ଦେବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଓ ତାଙ୍କ ନିକଟରେ ଶୁଦ୍ଧ ଘିଅର ଦୀପଟିଏ ଜାଳନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ଲାଗି ସାଧାରଣ ରହିବ। ସ୍ୱାସ୍ଥ୍ୟ ହେତୁ କିଛି ସମସ୍ୟା ଦେଖାଦେବ, ମୁଣ୍ଡରେ ଭାରିପଣ ରହିବ। ଆଖିର ଆଜି ବିଶେଷ ଯତ୍ନ ନିଅନ୍ତୁ। ଆଜିର ଦିନରେ ମୋବାଇଲରେ କିମ୍ବା କମ୍ପ୍ୟୁଟର ଆଦିର ଅଧିକ ପ୍ରୟୋଗ କରନ୍ତୁ ନାହିଁ। କଷ୍ଟେମଷ୍ଟେ ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟନିର୍ବାହ କରିବେ। ଆୟ ତୁଳନାରେ ବ୍ୟୟ ଅଧିକ ହେବା କାରଣରୁ ଚିନ୍ତିତ ରହିବେ। ବ୍ୟାପାରୀମାନେ ନିଜର ବ୍ୟାପାରକୁ ବଢ଼ାଇବା ପାଇଁ କିଛି ସ୍ଥାନକୁ ଯିବା ଆସିବା କରିବାକୁ ପଡ଼ିପାରେ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ କିଛି ବାଧା ଉପୁଜିବ। ଜୀବନସାଥୀଙ୍କ ସହ ମତଭେଦ ଓ ମତଦ୍ୱନ୍ଦ୍ୱ ଦେଖାଦେଇପାରେ, ସେଥିପାଇଁ ଆଜି ଆପଣ କଟୁ ଶବ୍ଦର ବ୍ୟବହାର କରନ୍ତୁ ନାହିଁ ଓ ଅନ୍ୟର ମନରେ କଷ୍ଟ ହେବା ଭଳି ଶବ୍ଦ ଭୁଲରେ ବି କୁହନ୍ତୁ ନାହିଁ, ନାହିଁ ତ ସମସ୍ୟା ବଢ଼ିପାରେ। ପାଖ ପଡ଼ୋଶୀଙ୍କ ମିଥ୍ୟା ନିନ୍ଦା ଅପବାଦର ଶିକାର ହୋଇପାରନ୍ତି, ତ ସେଥିପାଇଁ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ସାଧାରଣ ରହିବ, ନାହିଁ ଅଧିକା ଭଲ, ନାହିଁ ଅଧିକା ଖରାପ। ପରୋପକାର କରି ଅପଦସ୍ତ ହେବେ, କାର୍ଯ୍ୟଭାର ବୃଦ୍ଧି ପାଇବ। ଆଜି କିଛି ବି କହିବା ପୂର୍ବରୁ ଭଲସେ ଚିନ୍ତା ବିଚାର କରନ୍ତୁ, କାରଣ କେହି ଆପଣଙ୍କର କଥାର ଅର୍ଥକୁ ଅନର୍ଥ କରିପାରେ। ଆଜି ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟକୁ ଧ୍ୟାନପୂର୍ବକ ନିଅନ୍ତୁ, ଶୀଘ୍ରତା କରନ୍ତୁ ନାହିଁ। ଜମିବାଡ଼ିକୁ ନେଇ ଭାଇମାନଙ୍କ ସହ ମତାନ୍ତର ଓ ମନାନ୍ତର ଦେଖାଦେଇପାରେ। ଅଫିସରେ ବାତାବରଣ ଅଶାନ୍ତ ରହିବ, କିଛି ଗୋଟିଏ ସାମାନ୍ୟ ଘଟଣାରୁ ଦ୍ୱନ୍ଦ୍ୱ ଉପୁଜିବ, ସେଥିପାଇଁ ଆଜି ଆପଣଙ୍କୁ ବିଶେଷ ଭାବରେ ବାକ୍ ସଂଯମର ଆବଶ୍ୟକତା ପଡ଼ିବ। ଦିନସାରା ବ୍ୟସ୍ତ ରହିବେ, ଆଜି ଆପଣ ସାମାନ୍ୟ କ୍ରୋଧୀ ଜଣାଯିବେ, ଚିଡ଼ିଚିଡ଼ା ସ୍ୱଭାବ ଦେଖାଦେବ, ଟିକେ ଟିକେ କଥାରେ ରାଗିଯିବା ଭଳି ସ୍ଥିତି ଉପୁଜିବ। ତ ସାବଧାନ ରୁହନ୍ତୁ, ଯେଉଁ ବି କାର୍ଯ୍ୟ ବା ନିଷ୍ପତ୍ତି ନେଉଛନ୍ତି ଭଲସେ ଚିନ୍ତା ବିଚାର କରିକି ହିଁ ନିଅନ୍ତୁ। ବଡ଼ ଧରଣର ପରିବର୍ତ୍ତନ, ନିଷ୍ପତ୍ତି ଓ ନିବେଶଠାରୁ ଆଜି ଦୂରେଇ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ବହିଯାଉଥିବା ଜଳରାଶିରେ ଫମ୍ପା ମାଠିଆଟିଏ ବସାଇ ଦିଅନ୍ତୁ ଓ ଆଜି ଆପଣ କାହାରିକୁ ବି ଅପଶବ୍ଦ କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ଲାଗି ସବୁଦୃଷ୍ଟିରୁ ଭଲ। ଶାରୀରିକ ସୁସ୍ଥତା ବଜାୟ ରହିବ, ମନ ପ୍ରଫୁଲ୍ଲ ରହିବ। ପ୍ରାୟତଃ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ, ଇଚ୍ଛା ମୁତାବକ କାର୍ଯ୍ୟ କରିବେ, ଭାଗ୍ୟର ସହଯୋଗ ପ୍ରାପ୍ତ ହେବ, ଆୟରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବ, ପିତାମାତାଙ୍କର ଆଶୀର୍ବାଦ ରହିବ, ଅନୁଭୂତି ଓ ଦକ୍ଷତା ବଢ଼ିବ, ବିଳାସ ଦ୍ରବ୍ୟ ପାଇପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଜୀବନସାଥୀଙ୍କ ସହିତ କୌଣସି ମନୋରମ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଘର ପରିବାରରେ ସମସ୍ତଙ୍କର ପ୍ରିୟଭାଜନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଉଭୟ ଉଭୟଙ୍କୁ ବୁଝିପାରିବେ, ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ଆଜି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ଲାଗି କୌଣସି ବଡ଼ ନିଷ୍ପତ୍ତି ଆପଣ ନେଇପାରନ୍ତି ଏବଂ ଏହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଉନ୍ନତଶୀଳ ଓ ପ୍ରତିଭାବାନ ଦୁଇଟି ଯାକ ଶବ୍ଦ ଆପଣଙ୍କ ଲାଗି ସଠିକ୍ ବସୁଅଛି। ଆଜିର ଦିନଟି ଅତିରିକ୍ତ ଦାୟିତ୍ୱ, ଛୋଟ ଯାତ୍ରା, ଫୋନ୍ କଲ୍ ଓ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟରେ ବିତାଇ ପାରନ୍ତି। ଦିନଟି ଆନନ୍ଦ ଉଲ୍ଲାସ ଭରା ରହିବ, ଅଟକି ରହିଥିବା ଦିଗରୁ ଅର୍ଥ ପାଇବେ, ପରିବେଶ ସୁଖକର ରହିବ। ବ୍ୟାପାରୀମାନଙ୍କ ଲାଗି ଦିନଟି ଶୁଭ, ଇଚ୍ଛା ମୁତାବକ ଲାଭପ୍ରାପ୍ତ କରିବେ, ବ୍ୟାପାରକୁ ବଢ଼ାଇବା ଲାଗି କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତି ଉପରିସ୍ଥଙ୍କ ନିକଟତର ହେବେ, ଅଫିସ୍ କାର୍ଯ୍ୟରେ ସମ୍ମାନିତ ଓ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ଅତ୍ୟନ୍ତ ହିଁ ଶୁଭ ରହିବ, ଗୁରୁଜନଙ୍କ ଆଜ୍ଞା ମାନି ଚଳିବେ, ବନ୍ଧୁ ସହଯୋଗ ପ୍ରାପ୍ତ କରିବେ, କୌଣସି ସ୍ଥାନରୁ ସୁଖବର ପ୍ରାପ୍ତ ହେବ। ଅବିବାହିତଙ୍କ ଲାଗି ଘରକୁ ବିବାହ ପ୍ରସ୍ତାବ ଆସିପାରେ, ଗୃହକୁ ବନ୍ଧୁ ଆଗମନ ହେବ, ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ତ ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ଲାଗି ସବୁଦୃଷ୍ଟିରୁ ଭଲ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସ୍ନାନ କରୁଥିବା ଜଳରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ ଓ ଆଜି ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ଘିଅର ଦୀପଟିଏ ଜାଳନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଚାରରାଶି ବିଷୟରେ ଜାଣିବା। ମନ ଦୁର୍ବଳ ହେବ, ଭାତୃ ବିବାଦ ପାଇଁ ଅଶାନ୍ତି ଉପୁଜିବ, କୁଟୁମ୍ବ ହେତୁକୁ ଅଶାନ୍ତି ବଢ଼ିବ, ପୈତୃକ ସମ୍ପତ୍ତି ଭାଗବଣ୍ଟନ ହୋଇପାରେ, କୋର୍ଟ କଚେରୀ ମାମଲା ଆପଣଙ୍କର ବିପକ୍ଷରେ ଯାଇପାରେ, ମନରେ ଅଶାନ୍ତି ଅନୁଭବ କରିବେ, ପରିସ୍ଥିତିରୁ ଭୟ ଉପୁଜିବ, ଅଯଥା ଶତ୍ରୁ ବିବାଦରେ ପଡ଼ିପାରନ୍ତି। ତ ଆଜି ଆପଣ କାହାରିକୁ ବି ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ ଓ ନିଜର କୌଣସି ଗୁପ୍ତ କଥା କାହାରିକୁ ବି କୁହନ୍ତୁ ନାହିଁ। ନିଶାଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରୁହନ୍ତୁ, କାରଣ ସମ୍ମାନହାନିର ଯୋଗ ବନୁଅଛି, ଅଯଥାରେ କୌଣସି ଗୋଟିଏ ବିବାଦରେ ଫସିପାରନ୍ତି। ସେଥିପାଇଁ ଆଜି ଆପଣ ଯେତେ ସମ୍ଭବ ମୌନ ଧାରଣ କରନ୍ତୁ ଓ ବାକି କଥା ହେବା ସମୟରେ ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ଆଜି କିଛି ବି କହିବା ପୂର୍ବରୁ ଭଲସେ ଚିନ୍ତା ବିଚାର କରନ୍ତୁ, କାରଣ କେହି ଆପଣଙ୍କର କଥାର ଅର୍ଥକୁ ଅନର୍ଥ କରିପାରେ। ଆଜି ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟକୁ ଧ୍ୟାନପୂର୍ବକ ନିଅନ୍ତୁ, ଶୀଘ୍ରତା କରନ୍ତୁ ନାହିଁ। ଜମିବାଡ଼ିକୁ ନେଇ ଭାଇମାନଙ୍କ ସହ
ମତାନ୍ତର ଓ ମନାନ୍ତର ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, କାରଣ କିଛି ଛୋଟମୋଟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମୁଣ୍ଡବିନ୍ଧା ଓ ଆଣ୍ଠୁଗଣ୍ଠି ପରି କିଛି ସମସ୍ୟା ଭୋଗିପାରନ୍ତି, କିନ୍ତୁ ଆର୍ଥିକ ପକ୍ଷ ମଜବୁତ ରହିବ, ଖର୍ଚ୍ଚ କମ୍ ଓ ଆୟ ଅଧିକ ରହିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ, ପିତାଙ୍କର ସପୋର୍ଟ ପ୍ରାପ୍ତ ହେବ, ବନ୍ଧୁମିଳନ ସହ ଉତ୍ତମ ଭୋଜନର ଯୋଗ ରହୁଅଛି। କ୍ରୀଡ଼ାବିତ୍ମାନଙ୍କ ଲାଗି ସମ୍ପୂର୍ଣ୍ଣ ଦିନଟି ଶୁଭ। ବ୍ୟବସାୟୀମାନେ ଆଶା ମୁତାବକ ଲାଭପ୍ରାପ୍ତ କରିବେ, ଉଚ୍ଚ ଅଭିଳାଷ ହେବେ, ଚୋରିଦ୍ରବ୍ୟର ସନ୍ଧାନ ପାଇବେ। ଛାତ୍ରଛାତ୍ରୀମାନେ ଜିଦ୍ଦି ସ୍ୱଭାବର ହେବେ, ଗୁରୁଜନମାନଙ୍କ ଆଜ୍ଞାଙ୍କୁ ଅବଜ୍ଞା କରି ପଶ୍ଚାତ୍ତାପ କରିବେ। ରୁହନ୍ତୁ ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ ଓ ଆଜି କାହାରିକୁ ବି ମିଛ କୁହନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଶୁଣି ଜାଣିବା ଧନୁରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ଲାଗି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ବନ୍ଧୁମିଳନ ଓ ସୁସ୍ୱାଦୁ ଭୋଜନର ଯୋଗ ରହୁଅଛି। ଶରୀର ସୁସ୍ଥ ରହିବ, ପ୍ରାୟ ପ୍ରତ୍ୟେକଟି କାର୍ଯ୍ୟର ସଫଳ ରୂପାୟନ ଦେବେ, ଆୟ ଉତ୍ତମ ରହିବ। ବ୍ୟବସାୟୀମାନେ ଆଶା ମୁତାବକ ଧନପ୍ରାପ୍ତ କରିବେ, କାର୍ଯ୍ୟଦକ୍ଷତାରେ ବୃଦ୍ଧି ଘଟିବ, ଉର୍ଜବାନ ଜଣାଯିବେ, ପଦୋନ୍ନତି ପାଇଁ କାର୍ଯ୍ୟ କରିବେ, ଆଜି ଅଧିକରୁ ଅଧିକ ଲୋକମାନଙ୍କ ସହିତ ଯୋଡ଼ି ହେବେ ଓ ଏହା ଆପଣଙ୍କ ପାଇଁ ଆଗାମୀ ଭବିଷ୍ୟତ ପାଇଁ ଲାଭକାରୀ ସିଦ୍ଧ ହେବ। କୌଣସି ପ୍ରଭାବଶାଳୀ ଓ ସମ୍ମାନିତ ବ୍ୟକ୍ତିଙ୍କ ସହ ଆପଣଙ୍କର ପରିଚୟ ହେବ। ଐତିହ୍ୟ କାର୍ଯ୍ୟରେ ମନ ଦେବେ, ଆଜି ଗରିବମାନଙ୍କୁ ସାହାଯ୍ୟ ସହଯୋଗ ଓ ଅନ୍ୟ ସାମାଜିକ କାର୍ଯ୍ୟମାନଙ୍କରେ ଭାଗ ନେବେ। ସମାଜରେ ଆପଣଙ୍କର ସୁନାମ ବଢ଼ିବ, ଲୋକମାନେ ଆପଣଙ୍କର ନିକଟତର ହେବାକୁ ପସନ୍ଦ କରିବେ, କେହି ଆପଣଙ୍କଠାରୁ ଉପଦେଶ ଲୋଡ଼ିପାରନ୍ତି। ଆପଣ ନିଜର ଲକ୍ଷ୍ୟର ହାସଲ କରିବା ଲାଗି ସିଡ଼ି ପ୍ରସ୍ତୁତ କରିବେ, ଗୃହକୁ କୌଣସି ନୂଆ ସୌଖୀନ ସାମଗ୍ରୀ କ୍ରୟ କରିପାରନ୍ତି। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ, ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ, ମାତାପିତାଙ୍କର ସପୋର୍ଟ ପ୍ରାପ୍ତ ହେବ, ବିଭିନ୍ନ ପ୍ରକାରର ସୃଜନାତ୍ମକ ଚିନ୍ତାରେ ଦିନଟି କଟିବ। ଆପଣ ଧୀର, ସ୍ଥିର ଓ ଗମ୍ଭୀର ଜଣାଯିବେ, କିଛି ନୂଆ କରିବା ଲାଗି ମନରେ ପ୍ରେରଣା ଆସିବ, ସନ୍ତାନ ପକ୍ଷକୁ ନେଇ ସମସ୍ୟା କମ୍ ରହିବ। ସନ୍ତାନ ପ୍ରାପ୍ତି ହେଉ କିମ୍ବା ସନ୍ତାନମାନଙ୍କର ପାଠପଢ଼ାକୁ ନେଇ ସ୍ଥିତି ଅନୁକୂଳ ରହିବ, କିଛି ନୂଆ କରିବାକୁ ଆଜି ଆପଣଙ୍କ ମନରେ ଆଶା ସଞ୍ଚାର ହେବ। ବୈଦିକ ଶକ୍ତିର ସାହାଯ୍ୟ ମିଳିବ, ମନରେ ପବିତ୍ରତା ରହିବ, ସକାରାତ୍ମକ ସ୍ୱଭାବ ସମ୍ପନ୍ନ ରହିବେ। ଅଚାନକ ଧନପ୍ରାପ୍ତି ପରି ଯୋଗ ବନୁଅଛି, ଅର୍ଥାତ୍ ହଠାତ୍ କୌଣସି ସ୍ଥାନରୁ ଧନପ୍ରାପ୍ତି ହେବ ଯାହାର କଳ୍ପନା ଆପଣ ଆଗରୁ କରିନଥିବେ। ଅଟକି ରହିଥିବା ଓ ଫସି ରହିଥିବା ଧନ ପାଖକୁ ଫେରିଆସିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ରର 108 ଥର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ହୋଇ ରହିବ, ହଠାତ୍ କିଛି ଶାରୀରିକ ଅସୁସ୍ଥତା ଦେଖାଦେବ, ମନ ଦୁର୍ବଳ ହେବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ଡାକ୍ତରଙ୍କ ପରାମର୍ଶ ଲୋଡ଼ିପାରନ୍ତି। ସେଥିପାଇଁ ଆଜି ଆପଣ ବିଶେଷ ଭାବରେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ବାହାରର ଖାଦ୍ୟ, ଜଙ୍କ୍ ଫୁଡ଼୍ ଓ ଫାଷ୍ଟଫୁଡ଼୍ ପରି ଖାଦ୍ୟରୁ ଦୂରେଇ ରୁହନ୍ତୁ। ଶରୀରର ଯତ୍ନ ନିଅନ୍ତୁ, ଅବହେଳା କରନ୍ତୁ ନାହିଁ, ଯାତ୍ରାରେ ବିଘ୍ନ ଘଟିପାରେ, ଅଜାଣତରେ ପ୍ରତାରିତ ହୋଇପାରନ୍ତି, ପ୍ରିୟ ବ୍ୟକ୍ତିଙ୍କ ସହ ମନାନ୍ତର ଦେଖାଦେବ। ଆଜି କୌଣସି ବି ବଡ଼ ଧରଣର ନିବେଶ ଓ ନିର୍ଣ୍ଣୟ ନିଅନ୍ତୁ ନାହିଁ, ଆପଣଙ୍କ ଦ୍ୱାରା ଭୁଲ ନିର୍ଣ୍ଣୟ ହୋଇପାରେ। ଆଜିର ଦିନଟିକୁ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ, ପଡ଼ୋଶୀମାନେ କିଛି ଅସୁବିଧାରେ ପକାଇପାରନ୍ତି, କ'ଣ କରିବେ ଓ କ'ଣ କରିବେ ନାହିଁ କିଛି ସ୍ଥିର କରିପାରିବେ ନାହିଁ। ଅଧିକ ପରିଶ୍ରମ କରିବେ କିନ୍ତୁ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି ହେବାରେ କିଛି ନା କିଛି ବାଧା ଉପୁଜିବ, ମାନସମ୍ମାନ ଉପରେ ଆଞ୍ଚ ଆସିବ। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ରୂପେ ଖରାପ ମିତ୍ର ଓ କୁସଙ୍ଗଠାରୁ ଦୂରେଇ ରୁହନ୍ତୁ, ବରଂ ଏକାକି ରୁହନ୍ତୁ, କିନ୍ତୁ ଖରାପ ମିତ୍ରଙ୍କ ସହ ଆଜି ବିଲକୁଲ ବି ମିଶନ୍ତୁ ନାହିଁ, କାରଣ ଆପଣ ଅକାରଣରେ ହିଁ ସମସ୍ୟା ଭିତରକୁ ଛନ୍ଦି ହୋଇପାରନ୍ତି। ମନର କଥାରେ ନ ଯାଇ ବିବେକର ସାହାରା ନିଅନ୍ତୁ, ଭୁଲ ହେବ ନାହିଁ। ଆଜି କିଛି ବି କହିବା ପୂର୍ବରୁ ଭଲସେ ଚିନ୍ତା ବିଚାର କରନ୍ତୁ, କାରଣ କେହି ଆପଣଙ୍କର କଥାର ଅର୍ଥକୁ ଅନର୍ଥ କରିପାରେ। ଆଜି ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟକୁ ଧ୍ୟାନପୂର୍ବକ ନିଅନ୍ତୁ, ଶୀଘ୍ରତା କରନ୍ତୁ ନାହିଁ। ଜମିବାଡ଼ିକୁ ନେଇ ଭାଇମାନଙ୍କ ସହ ମତାନ୍ତର ଓ ମନାନ୍ତର ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହେବେ, ସମୟର ଅପଚୟ କରି ପଶ୍ଚାତ୍ତାପ କରିବେ। ବ୍ୟବସାୟୀମାନେ ଘୋର ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବେ, ଦାମ୍ପତ୍ୟ ଜୀବନ ସାଧାରଣ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ତୁଳସୀ ଚଉରମୂଳରେ ଘିଅରେ ଦୀପଟିଏ ଜାଳନ୍ତୁ ଓ ତୁଳସୀ ଚଉରର ଅଳ୍ପ ମାଟିକୁ କପାଳରେ ଧାରଣ କରନ୍ତୁ। ତା ସହିତ ଆଜି ଆପଣ କାହାରିକୁ ବି ମିଛ କୁହନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭରାଶି ବିଷୟରେ ଜାଣିବା। ଶରୀର ଆରୋଗ୍ୟ ରହିବ, ମନ ପ୍ରସନ୍ନ ଓ ଦାନ ଧର୍ମ ପ୍ରତି ମନ ବଳିବ, ବକେୟା କାମ ସବୁ ସମ୍ପନ୍ନ କରିବାରେ ସକ୍ଷମ ହେବେ, ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କର ଲକ୍ଷ୍ୟକୁ ପୂରା କରିବା ଲାଗି ନିଜର ଅହଙ୍କାରକୁ ଛାଡ଼ି ନିଜର ମିତ୍ର ଓ ପ୍ରିୟଜନମାନଙ୍କର ସହଯୋଗ ନିଅନ୍ତୁ, ସଫଳ ରହିବେ। ଆପଣଙ୍କର ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବା ଲାଗି ଆଗ୍ରହୀ ଜଣାଯିବେ, ପରିବାରକୁ ନେଇ ଚାଲୁଥିବା ସମସ୍ୟା ଦୂର ହେବ, ମନ ଭିତରେ ଆନନ୍ଦ ଅନୁଭବ କରିବେ, ପୂର୍ବରୁ କରାଯାଇଥିବା କୌଣସି କାର୍ଯ୍ୟରେ
ସଫଳତା ଲାଭ କରିବେ। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ସମୟରେ ସମ୍ପନ୍ନ କରି ଖୁସି ହେବେ। ଆଜି ଆପଣଙ୍କର ଉର୍ଜାର ସ୍ତର ଦେଖିବା ଭଳି ରହିବ। ଅଫିସରେ ଆପଣଙ୍କର କାର୍ଯ୍ୟର ପ୍ରଶଂସା କରାଯିବ। ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆର୍ଥିକ ଲାଭର ଦିନଟିଏ, ଅତିରିକ୍ତ ଧନଲାଭ ହେବ। ଅଟକି ଓ ଫସି ରହିଥିବା ଧନ ଫେରିଆସିବ। ବ୍ୟବସାୟର ଉନ୍ନତି ପରିଲକ୍ଷିତ ହେବ। ଆୟ ଖୁବ୍ ଭଲ ରହିବ। ପାରିବାରିକ ଜୀବନ ସୁଖଶାନ୍ତିପୂର୍ଣ୍ଣ ରହିବ। ମହିଳାମାନେ ଗୃହ ନିପୁଣ ରହିବେ। ପରିବାର ସହିତ କୌଣସି ମନୋରମ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଗୃହକୁ କୌଣସି ନୂଆ ସୌଖୀନ ସାମଗ୍ରୀ କ୍ରୟ କରିପାରନ୍ତି। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ମାତାପିତାଙ୍କର ସପୋର୍ଟ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାରର ସୃଜନାତ୍ମକ ଚିନ୍ତାରେ ଦିନଟି କଟିବ। ଗୃହକୁ କିଛି ନୂଆ ଜିନିଷ କିଣିକରି ଆଣିବେ। ସ୍ତ୍ରୀଙ୍କର ପ୍ରେରଣା ପାଇବେ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ଅତ୍ୟନ୍ତ ଶୁଭ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଆଜ୍ଞା ମାନି ଚଳିବେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କର ସହିତ ହିଁ ରହିବ। ତ ଆଜି କୌଣସି ବି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତ ପ୍ରତ୍ୟେକ ଦୃଷ୍ଟିରୁ ଆଜି ଆପଣଙ୍କ ଲାଗି ସଫଳତା ପାଇବାର ଦିନଟିଏ। ତ ଏହାର ଭରପୁର ଲାଭ ଉଠାନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ ଓ ମହାଦେବଙ୍କୁ ସୁବାସିତ ହଳଦୀ ରଙ୍ଗର ଚମ୍ପା ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଶାରୀରିକ ସୁସ୍ଥତା ଫେରିପାଇବେ। ମନ ମଧ୍ୟ ଫୁର୍ତ୍ତି ରହିବ। ଆଜି ବ୍ୟବସାୟୀମାନେ ତାଙ୍କର ବ୍ୟବସାୟକୁ ବଢ଼ାଇବା ଲାଗି କିଛି ନୂଆ ନିୟମ ଲାଗୁ କରିପାରନ୍ତି। ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏଥିରେ ଆପଣଙ୍କର ଲାଭ ମିଳିବା ନିଶ୍ଚିନ୍ତ ଅଟେ। ଆଜି କୌଣସି ଦେବାଦେବୀଙ୍କର ଦର୍ଶନ ପାଇଁ ଯାଇପାରନ୍ତି। ଚାକିରିଙ୍କ ପାଇଁ ଦିନଟି ଅନୁକୂଳ ନୁହେଁ। ଚାକିରି କ୍ଷେତ୍ରରେ କିଛି ବିବାଦ ଦେଖାଦେଇପାରେ। ଆପଣ ବହୁତ ପରିଶ୍ରମୀ ଅଟନ୍ତି, କିନ୍ତୁ ଆପଣଙ୍କର ପରିଶ୍ରମ ଫଳବତୀ ହେବାରେ ବାଧା ଉପୁଜିବ ଏବଂ ଆଜି ଆପଣ ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ବୁଦ୍ଧିମତ୍ତାପୂର୍ଣ୍ଣ ନିଅନ୍ତୁ। ନିଜ କାର୍ଯ୍ୟରେ ସାରାଦିନ ବ୍ୟସ୍ତ ରହିବେ, ତେବେ ଅତୀତକୁ ଧ୍ୟାନ ଦିଅନ୍ତୁ ନାହିଁ। ନିଜର ମନକୁ ବର୍ତ୍ତମାନ ସ୍ଥିତି ଉପରେ କେନ୍ଦ୍ରିତ ରଖନ୍ତୁ। ଆପଣ ନିଜର ଘରର ଆଖପାଖରେ କିଛି ପରିବର୍ତ୍ତନ କରିବାର ଚିନ୍ତା କରୁଛନ୍ତି, ତ ଆପଣ ଏହି ପରିବର୍ତ୍ତନ ଏବେ କରିପାରିବେ। ଏହା ଆପଣଙ୍କ ପାଇଁ ଭଲ ସମୟ ଅଟେ। ଆଜି ଆପଣ କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ବିଫଳତାର ମଧ୍ୟ ଲାଭପ୍ରାପ୍ତ କରିବେ। ଯାହା ବି ଯେଉଁ କ୍ଷେତ୍ରରେ ବି କିଛି ସହଯୋଗର ଆବଶ୍ୟକତା ପଡ଼ୁଛି, ତାହା ଆପଣ ଘର ଲୋକଙ୍କଠାରୁ ଓ ଅତି ନିକଟତର ଲୋକମାନଙ୍କଠାରୁ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ଦିନର ଶେଷ ଆଡ଼କୁ ନିଜର ସମସ୍ତ ଅଧୁରା କାମଗୁଡ଼ିକୁ ପୁରା କରିନେବେ। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ ରହିବ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଘଟୁଅଛି। ଚାହୁଁଥିବା ସାହାଯ୍ୟ ପାଇବେ। ଆପଣ ଆର୍ଥିକ ରୂପରେ ସୁଦୃଢ଼ ରହିବେ। ତେବେ ଆଜି ଆପଣଙ୍କର ଘର ପରିବାର ମଧ୍ୟରେ ସ୍ଥିତି କିଛି ଚିନ୍ତାଜନକ ରହିବ। ଏପରି ସ୍ଥିତିରେ ଆପଣ ନିଜର ଜୀବନସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ତ କିଛି ବି ଅସୁବିଧା ରହିବ ନାହିଁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆଜି ଆପଣଙ୍କ ପାଇଁ ଶୁଭ। ଛାତ୍ରଛାତ୍ରୀମାନେ କ୍ରୀଡ଼ାପ୍ରିୟ ହେବେ। ଆଜି ଗୋଟିଏ କାର୍ଯ୍ୟରେ ଅଧିକ ଉତ୍ସାହିତ ଜଣାଯିବେ। ମନଟି ସର୍ବଦା ଖୁସି ରହିବ। ବହୁଦିନରୁ ଲାଗି ରହିଥିବା କୌଣସି ଗୋଟିଏ ସମସ୍ୟାର ସମାଧାନର ବାଟ ପାଇବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗଣେଶଜୀଙ୍କୁ ବୁନ୍ଦିଆର ଲଡ଼ୁ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼୍ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।